ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ବର୍ତ୍ତମାନ ଆମେ ବାହାରିଲୁ ଏବେ ଧାମରା। ସେଠି ମସ୍ତ ଜାଗା, ସେଠି ବି ଆମର ପ୍ରତ୍ୟେକ ଠାକୁର ଅଛନ୍ତି। ଧାମରାଇ ମନ୍ଦିର, ମା ଧାମରାଇ ମନ୍ଦିର। ମୁଁ ତମକୁ ସେଇଠି ଦେଖେଇଦେବି ଜାଗା କେମିତି କ'ଣ ସବୁ ସେଇଠି ଅଛି ସିଷ୍ଟମ୍। ସାଙ୍ଗମାନେ ଏବେ ଆମେ ବାହାରିଲୁ ଧାମରା ଯିବା ଲାଗି। ଏବେ ଗାଡ଼ି ବାହାର କରାହେଉଛି। ମୋତେ ଗୋଟେ ଗାଡ଼ିଟା ବୁଲେଇ ପାରୁନ, କ'ଣଟା କରିବ? ओ बाटोरे चालू चालू केबे किए देखा हुए सबू मने रहे ना किछि लोक किछि चेहरा किछि लोक किछि चेहरा मने रहे केबे भूली हुए ना भूली हुए ना। गोटे बाइक रे 3 जन जाऊ तो एबे पुलिस को भी डर, हाँ रास्ता को डर। आउ कौन कह रास्ता जो है बजार कथा रेलवे लाइन राजा राजा तुम धामरा प्रसिद्ध होची माँ धामराई मंदिर। मैंने वर्ष को थे पालन पड़े तो मैंने हजार कौन दिन को 10,000 10,000 सत्य एक्चुअली अरे से दिन कौन एटा से दिन बस ये लगी जो पत्थर हुए ना ଧାମରାଇ ମନ୍ଦିର, ଏଠିକାର ପ୍ରତ୍ୟେକ ଠାକୁର। ସାଙ୍ଗମାନେ ଆମେ ଏବେ ଧାମରା ମନ୍ଦିର ଅଛୁ ଦେଖିପାରୁଛ। ये ସାଙ୍ଗମାନେ ଆମର ମନ୍ଦିର ପାଖରେ ଗୋଟେ ଭଲ ପ୍ଲେସ୍ ରହୁଛି। ଏଟା କୋଣ ଜାଗାରେ? ଏଟା ହଉଛି ଆମର ଧାମରା ଘାଟ। ଧାମରା ଘାଟ ଇଏ କୁମ୍ଭୀରଟା ଅଛନ୍ତି ନା ନାଇଁ? ପାଣିଟା କୁଆଡ଼େ ସମୁଦ୍ରକୁ ଯାଉଛି ନା କ'ଣ? କିଏଟା ତ ଗୋଟେ ସମୁଦ୍ର କୂଳକୁ ଯିବ ଗୋଟେ ପାଣି। ଏବେ ଆମେ ବାହାରିକି ରିଟର୍ନ ଯାଉଛୁ। ଏବେ ଆଉ ଗୋଟେ ଜାଗାକୁ ଯିବା। ଏବେ ଭଲ ଜାଗା, ସେଇଠି ବି ବୋଟ୍ ଫୋଟ୍ ସବୁ ଲାଗୁଛି ସେଇଠି।
ବାରିଗା ଗୋରି ସେଠି ଲେଖା ତୋର ନା ସାଙ୍ଗମାନେ ଏବେ ତ ଦେଖିଲେ ସବୁ କେମିତି ସିଷ୍ଟମ୍ ଧାନର ସିଷ୍ଟମ୍ ସବୁ ଦେଖିଲେ ମନ୍ଦିର ଦେଖିଲେ ସବୁ ଦେଖିଲେ। ଆଉ ସାଙ୍ଗମାନେ ପ୍ଲିଜ୍ ମିଷ୍ଟର ରାଣା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ ରହୁଛି ସାଙ୍ଗମାନେ।